ଭିଡ଼ିଓ ରଖିବୁ ତାର ଟିଭିରେ ଏମିତି ହିଁ ଦେଖାଯିବ, ବୁଝିପାରିଲେ? ଏମିତି କଲେ ହବନି, ତ ମୁଣ୍ଡ ଇଆଡ଼କୁ ରହିବ। ଭଲ ଲାଗୁଛି। ଦୀପକ ଦୀପକ 무서워. 무서워. या तो अपने बेटे को याद आओ, नहीं तो शमशान ले जाओ। फैसला सिर्फ तुम्हारे हाथ में। यहाँ रहना है या ऊपर। बड़ा साइज लेसन वाला लेकिन उसे समझने की जरूरत है।
ଅମ୍ବର ପ୍ରାୟ ଆଣିଛନ୍ତି ଏମିତି 4 ବର୍ଷ ହେଲା ଯେ ପିନ୍ଧିପାରିବ ନା ଭଲ ଡ୍ରେସ୍ ଭଲ ପିଠଟା ବେଶୀ ଭଲ ଦେଖା ଜାଣିଲେ ମତେ ବାଜିବ ଚକ ବୁଲାଉନି ଚାଲିଲେ ସିଏ ଚାଲିବ ନା ଭଲ ଲାଗିଲା ସେ ତଳେ ଖାଲି ଗଡ଼ାଉନା ଭଲ ଲାଗେ ଦେଖିବା ତା ଆବାଜଟା ମସ୍ତ ହେଇଛି ଟଣାଟଣି ଏମିତି କିଛି କରନି ଭଲ ଭଲ ଖେଳ ନା କିନ୍ତୁ ସେ ଏବେ ତାକୁ ଦେଲେ ସବୁ ନିପାତି କରୁ ସେ ଲାଇଟ୍ ତ ଜଳିବ ଆଉ यार गोटे बतक ना एमती चले ताको भी गिफ्ट मिल ना बर्थडे पुआ पिला बड़ पिला चढ़ी गंजी
ଜରି ପଛରେ ମୁଁ ଇଏ କରି ସଜାଡ଼ିବି ଖାଲି ତୋର ସେରକମ ଇଏ କରିବ। ଟପ୍ଟା ଉପର ଏ ଯେମିତି ପିନ୍ଧୁଛି ସେଇଭଳିଆର ନା ଗୋଟେ ଅରେଞ୍ଜ କଲର୍ 3 ବର୍ଷ ଛୁଆଙ୍କର ଆଉ। এইটা বোধ ଏବେ ସାଇଜ୍ ଭଲ ଦେଖାଯାଉଛି।